ଅଦିନିଆ ବର୍ଷା ସାଙ୍ଗକୁ କୁଆପଥର ମାଡ଼ରେ ସବୁ ପଚିଶଡ଼ି ନଷ୍ଟ ହୋଇଯାଇଛି। କେମିତି ସୁଝିବ କରଜ ଟଙ୍କା? ହଁ ଆଜ୍ଞା, ଅଦିନିଆ ବର୍ଷା ଉଜାଡ଼ି ଦେଇଛି ଲକ୍ଷ ଲକ୍ଷ ଟଙ୍କାର ଫସଲକୁ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଆଖୁଆପାଳ ପଞ୍ଚାୟତର କିଛି ଚାଷୀ ଅଧିକ ଲାଭାଂଶରେ ବଅଁରପାଳ ଗାଁ ପାଖ ପଡ଼ିଆ ଜମିରେ 70 ଏକରରୁ ଉର୍ଦ୍ଧ୍ୱ ଜମିରେ ତରଭୁଜ ଚାଷ କରିଥିଲେ। କିନ୍ତୁ ଅଦିନିଆ ବର୍ଷା ସାଙ୍ଗକୁ କୁଆପଥର ମାଡ଼ରେ ଅମଳ ପୂର୍ବରୁ ସବୁ ତରଭୁଜ ନଷ୍ଟ ହୋଇ କ୍ଷେତରେ ପଚିଶଢ଼ି ଯାଉଛି, ଯାହାକୁ ନେଇ ଏବେ ଚିନ୍ତାରେ ମୁଣ୍ଡରେ ହାତ ଦେଇ ବସିଛନ୍ତି ତରଭୁଜ ଚାଷୀ। ଆମେ ଭାବିଥିଲୁ ଯେ କ'ଣ କି ଆମେ ଚାଷ ହେଲେ କିଛି ଏଥିରୁ ଉପକୃତ ହେଇପାରିବୁ, କିନ୍ତୁ ହେଲାନି। ଯେହେତୁ ଆମର ଚାଷ ହେଇଛି, ସବୁ ହେଇଛି, ପଇସା ବି ଖର୍ଚ୍ଚ ହେଇଛି 28-30 ଲକ୍ଷ ଟଙ୍କା ପାଖାପାଖି ଆମେ ଏଠୁ ଧାର କରିଛୁ ସେଠୁ କରିକି କରିଛୁ। ବର୍ଷା ଯେଉଁ ହେଇଗଲା କିନ୍ତୁ ଆମର ତରଭୁଜ ନଷ୍ଟ ବର୍ତ୍ତମାନ ସୁଦ୍ଧା ହେଇସାରିଛି। ଆଉ ଗଭର୍ଣ୍ଣମେଣ୍ଟକୁ ଆମେ ଅନୁରୋଧ କରୁଛୁ ଯେ ସବୁ ଚାଷୀ ପାଇଁ କିଛି ଗୋଟେ ଗଭର୍ଣ୍ଣମେଣ୍ଟ ବ୍ୟବସ୍ଥା କରୁଛନ୍ତି, କିନ୍ତୁ ତରଭୁଜ ଚାଷ ପାଇଁ କିଛି ଗୋଟେ କରୁନାହାନ୍ତି। ତେଣୁ ତରଭୁଜ ଚାଷ ପାଇଁ କିଛି ଗୋଟେ ବ୍ୟବସ୍ଥା କଲେ ଆମେମାନେ ଉପକୃତ ହେଇପାରନ୍ତୁ। ଇଣ୍ଡିଆ ବର୍ଷା ଆସିଲା, ପବନ ଆସିଲା, ପଚିକିନା ସଢ଼ିକିନା ଆଜ୍ଞା ସବୁ ଟୋଟାଲ ପାଣି ବି କଭର ହେଇଗଲା ସାର। ଆମେ ଯେଉଁ 30-35 ଲକ୍ଷ କି 28 ଲକ୍ଷ ଯେଉଁ ଖର୍ଚ୍ଚ କରିଛୁ ଆମେ ପାଇବୁ କେଉଁଠୁ? ଉଦ୍ୟାନ ବିଭାଗର ସମସ୍ତ ଚାଷ ପାଇଁ ସରକାର ଅନେକ ଯୋଜନା ବା ସହାୟତା ରାଶି ଯୋଗାଉଥିବା ବେଳେ ତରଭୁଜ ଚାଷ ପାଇଁ କୌଣସି ସହାୟତା ଦେଉନାହାନ୍ତି। ଋଣ ଆଣି ତରଭୁଜ ଚାଷ କରିଥିବା ବେଳେ ଚାଷୀଙ୍କ ପାଇଁ ସରକାରୀ ସହାୟତା ରାଶି ଯୋଗାଇବା ସହ ଅଦିନିଆ ବର୍ଷା ଯୋଗୁଁ ଲକ୍ଷ ଲକ୍ଷ ଟଙ୍କା କ୍ଷତି ହୋଇଥିବା ତରଭୁଜ ଚାଷୀଙ୍କୁ କ୍ଷୟକ୍ଷତିର ଆକଳନ କରି ସହାୟତା ରାଶି ଯୋଗାଇ ଦେବାକୁ ସେମାନେ ଦାବି କରିଛନ୍ତି। ସରକାର ବିଭିନ୍ନ ଚାଷ ପାଇଁ ଅନେକ ଯୋଜନା ବା ସହାୟତା ରାଶି ଦେଉଥିବା ବେଳେ ତରଭୁଜ ଚାଷୀଙ୍କ ପାଇଁ କୌଣସି ସହାୟତା ଦେଉନାହାନ୍ତି। ତେଣୁ ସେ ତାଙ୍କର କ୍ଷତିପୂରଣ କିଭଳି ଭାବେ ଭରଣ ପୋଷଣ କରିବେ ସେ ନେଇ ଚିନ୍ତାରେ ଏବେ ତରଭୁଜ ଚାଷୀ। ଚାଷୀଙ୍କ ଆୟ ଦ୍ୱିଗୁଣ କରିବା ପାଇଁ ରାଜ୍ୟ ସରକାର ଅନେକ ଯୋଜନା ମାଧ୍ୟମରେ ସହାୟତା ରାଶି ଯୋଗାଉଥିବା ବେଳେ ତରଭୁଜ ଚାଷୀଙ୍କ ପାଇଁ କୌଣସି ସହାୟତା ଦେଉନାହାନ୍ତି। ଲକ୍ଷ ଲକ୍ଷ ଟଙ୍କା କ୍ଷତି ସହିଥିବା ତରଭୁଜ ଚାଷୀଙ୍କୁ ପ୍ରଶାସନ କ୍ଷତିପୂରଣ ଯୋଗାଇବା ପାଇଁ ସାଧାରଣରେ ଦାବି ହେଉଛି। ଢେଙ୍କାନାଳ ପର୍ଜଙ୍ଗରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।